ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଗୋଟିଏ ସୁନ୍ଦର କାହାଣୀ ପରିଶ୍ରମର ଫଳ ପରିବେଷଣ ପର୍ଶୁରାମ ବେହେରା ଗୋଟିଏ ଗାଁରେ ଗୋଟିଏ କୃଷକ ରହୁଥିଲା ସେ ତାର ନିଜ କ୍ଷେତରେ କଠିନ ପରିଶ୍ରମ କରି ଶସ୍ୟ ଉତ୍ପାଦନ କରୁଥିଲା ସେ ଆଉ ତାର ସ୍ତ୍ରୀ ଦୁହେଁ ମିଶି ଖୁବ୍ ପରିଶ୍ରମ କରି ଚାଷ କରୁଥିଲେ ଆଉ ତାକୁ ଜଗାରଖା କରୁଥିଲେ ଯାହାଫଳରେ ତାଙ୍କ ଜମିରେ ପ୍ରଚୁର ଶସ୍ୟ ଉତ୍ପାଦନ ହେଉଥିଲା ସେ ବର୍ଷ ତାଙ୍କ ଜମିରେ ପ୍ରଚୁର ଶସ୍ୟ ଉତ୍ପାଦନ କରି ସେସବୁକୁ ନେଇ ଚାଷୀଟି ବଜାରରେ ବିକ୍ରି କଲା ତା ବଦଳରେ ପାଇଲା ଏକଶହ ସ୍ୱର୍ଣ୍ଣ ମୁଦ୍ରା ସେ ଟଙ୍କାକୁ ନେଇ ମନ ଖୁସିରେ ଘରକୁ ଫେରିଲା ଘରେ ପହଞ୍ଚି ଗୋଟିଏ କୋଠରୀରେ ପଶି ଭିତରୁ କବାଟ ଦେଇ ସେ ଟଙ୍କାଗୁଡ଼ାକୁ ଗଣିବାକୁ ଲାଗିଲା ଠିକ୍ ଏତିକିବେଳେ ତାକୁ କିଏ ବାହାରୁ ଡାକିବାର ଶୁଣି ସେ ସେଇ ଟଙ୍କାଗୁଡ଼ାକୁ ଗୋଟିଏ ଥଳିରେ ପୂରାଇ ତରବରରେ ଗୋଟିଏ ମାଠିଆ ଭିତରେ ରଖିଦେଇ କବାଟ ଖୋଲି ବାହାରକୁ ଆସିଲା ଦେଖିଲା ତାର ଜଣେ ପୁରୁଣା ବନ୍ଧୁ ଆସି ପହଞ୍ଚିଛନ୍ତି ସେ ତାଙ୍କୁ ସାଙ୍ଗରେ ନେଇ ଟିକିଏ ବଜାରକୁ ଯିବାକୁ ବାହାରି ପଡ଼ିଲା ଏତିକିବେଳେ କୃଷକର ସ୍ତ୍ରୀ ଆସି ପହଞ୍ଚିବାରୁ କୃଷକ ତାଙ୍କୁ କହିଲା ଆମେ ଟିକେ ବଜାର ଯାଉଛୁ ତମେ ରନ୍ଧାବଢ଼ା କରି ରଖିଥିବ ଏହାପରେ କୃଷକ ଆଉ ବନ୍ଧୁ ବଜାରକୁ ଚାଲିଗଲେ କୃଷକର ସ୍ତ୍ରୀ ରାନ୍ଧିବା ପାଇଁ ମାଠିଆ ଦେଖେ ତ କେଉଁଥିରେ ଟୋପିଏ ବି ପାଣି ନାହିଁ ତେଣୁ ସେ ଗୋଟିଏ ମାଠିଆ ଧରି ନଈକୁ ପାଣି ଆଣିବାକୁ ବାହାରି ପଡ଼ିଲା ଏତିକିବେଳେ ତା'ର ମନେ ପଡ଼ିଗଲା ସେ ଆସିବା ବେଳେ କବାଟ ଦେଇକି ଆସିନି ଘର ତାର ଖୋଲା ପଡ଼ିଛି ଏମିତି ଚିନ୍ତା କରୁଥିବା ବେଳେ ସେ ଗାଁର କଂସେଇ ସେଇ ବାଟ ଦେଇ ଯାଉଥିଲା ସେ ଖୁବ୍ ଉପକାରୀ ଲୋକ ବୋଲି ସମସ୍ତେ ଜାଣନ୍ତି ଏଣୁ ସେ ତାକୁ କହିଲା ଭାଇନା ମୋତେ ମାଠିଏ ପାଣି ଆଣିଦେବ କି ମୁଁ ଆମ ଘର ଖୋଲା କରି ଆସିଛି କେଉଁଠୁ ମୁଁ ଫେରିଯାଆନ୍ତି କଂସେଇ ଏଥିରେ ରାଜି ହୋଇ ମାଠିଆଟି ତା ହାତରୁ ନେଇ ନଈଆଡ଼କୁ ଚାଲିଲା ବାଟରେ ଯାଉ ଯାଉ ସେ ମାଠିଆ ଭିତରେ ଝନଝଣ ଶବ୍ଦ ଶୁଣି ଦେଖେ ତ ତା ଭିତରେ ଗୋଟିଏ ଥଳି ଆଉ ଥଳି ଭିତରେ ପୁଳାଏ ଖଣ୍ଡ ସୁନାମୋହର କସେଇ ମାଠିଆଟାକୁ ସେଇଠି ଫୋପାଡ଼ି ଦେଇ ସୁନାମୋହର ତକ ଧରି ଆନନ୍ଦ ମନରେ ସହର ଆଡ଼କୁ ଚାଲିଲା ବାଟରେ ଯାଉ ଯାଉ ସେ ଜଣଙ୍କଠାରୁ ଗୋଟିଏ ଛେଳି କିଣି ସାଙ୍ଗରେ ଧରି ବାଟ ଚାଲିଲା ହଠାତ୍ ତା ମୁଣ୍ଡକୁ ଆସିଗଲା ଯେ ମୁଁ କେଡ଼େ ନିର୍ବୋଧ ଏତେ ଗୁଡ଼ାଏ ଟଙ୍କା ଧରି ମୁଁ ଖୋଲାଖୋଲି ଭାବରେ ବାଟ ଚାଲୁଛି ଚୋର ଡକାୟତ ଭୟତ ଅଛି ଏଣୁ ଏସବୁ ଟଙ୍କାକୁ କେଉଁଠି ଲୁଚେଇବାକୁ ପଡ଼ିବ ଏମିତି ଚିନ୍ତା କରି ସେ ସେ ଟଙ୍କା ବ୍ୟାଗ୍ଟାକୁ ସାଙ୍ଗରେ ନେଉଥିବା ଛେଳିକୁ ଜୋର କରି ଖୁଆଇ ଦେଲା ଏବଂ ସେ ଛେଳିକୁ ସାଙ୍ଗରେ ଧରି ଚାଲିଲା ଆଉ ବାଟରେ ଯିବାବେଳେ ସେ ତା ପୁଅକୁ ଭେଟିଲା ଆଉ ତାକୁ ଦେଖି କଂସେଇ କହିଲା ପୁଅରେ ଏ ଛେଳିଟାକୁ ତୁ ଘରକୁ ନେଇଯା ଏ ଛେଳିକୁ ଖୁବ୍ ଯତ୍ନରେ ରଖିଥିବୁ କାରଣ ଏହାକୁ ମୁଁ ଦୁଇ ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିଛି କଂସେଇ ପୁଅ ଏଥିରେ ହଁ ଭରି ଛେଳିକୁ ନେଇ ଘର ମୁହାଁ ହୋଇ ଚାଲିଲା ବାଟରେ ସେ କୃଷକର ଭେଟ ହୋଇଗଲା ସେ କଂସେଇ ପୁଅ ସହିତ କୃଷକଟି କହିଲା ଏଇଟା ଖୁବ୍ ହୃଷ୍ଟପୃଷ୍ଟ ଛେଳି ଆରେ ବାବା ଏଇଟାକୁ ତୁ ବିକିବୁ କି ଆଚ୍ଛା କହିଲୁ କେତେ ଦାମ୍ ନେବୁ କଂସେଇ ପୁଅ କହିଲା ଚାରି ସ୍ୱର୍ଣ୍ଣ ମୁଦ୍ରା ରାଜି ତ କୃଷକ ରାଜି ହେଲା ଆଉ ଚାରି ସ୍ୱର୍ଣ୍ଣମୁଦ୍ରା ଦେଲା ଆଉ ଛେଳିଟିକୁ ସାଙ୍ଗରେ ଧରି ଘରକୁ ଫେରିଲା কই পুবি খুশি সঙ্গে সঙ্গে দ্বিগুণ লাভ কৃষক ঘরক ফে ছেড়িটি কু ঘর পছপটার বাঁধিদেই তার টা থি খোঁজে তো মাঠিয়া বি সে হতাশ হয়ে মো টঙ্কা টঙ্কা কুয়াড়ে গলা বলে কাবাড়ি পকাইলা এ কথা দেখি তা স্ত্রী তাকে সা্ত্বনা দেখ এমি অধৈর্য হুনি আপ পরিশ্রম অর্জিত নেই নিয়ে পেনি আম টঙ্া ନିଶ୍ଚୟ ଆମ ପାଖକୁ ଫେରିଆସିବ ଏ କଥା ଶୁଣି କୃଷକ କହିଲା ହଁ ଠିକ୍ କଥା ମୁଁ ଭାବୁଛି ମୁଁ ଆଣିଥିବା ଛେଳିକୁ ଠାକୁରାଣୀଙ୍କ ପାଖରେ ବଳି ପକାଇବି ଠାକୁରାଣୀ ଦୟା କଲେ ମୋ ଟଙ୍କା ପୁଣି ମୋ ପାଖକୁ ଫେରିଆସିବ ଏହାପରେ ସେ ଛେଳିଟାକୁ ମାରିବାରୁ ତା ପେଟ ଭିତରୁ ସେଇ ଟଙ୍କା ଥଳିଟି ବାହାରିଲା ସେଇଟାକୁ ଆଣି କୃଷକ ତା ସ୍ତ୍ରୀକୁ ଦେଖେଇଲା ଦୁହେଁ ଭାରି ଖୁସି ହେଲେ ତା ସ୍ତ୍ରୀ କହିଲା ଦେଖିଲ ଆମ ପରିଶ୍ରମର ଫଳ କେମିତି ପୁଣି ଆମ ପାଖକୁ ଫେରିଆସିଲା ଏହା ପରଦିନ କୃଷକ ଚିନ୍ତା କଲା ଏ ଟଙ୍କାଗୁଡ଼ାକୁ ଘରେ ନରଖି କୌଣସି ଗୋଟିଏ ବ୍ୟବସାୟରେ ଲଗାଇଲେ ଆହୁରି ଅଧିକ ଲାଭ ହୁଅନ୍ତା ଏଣୁ ସେ ଟଙ୍କାଗୁଡ଼ାକ ଧରି ସହରକୁ ବାହାରିଲା ଖରାଦିନ ହୋଇଥାଏ ଭାରି ଗରମ ଲାଗୁଥାଏ ବାଟରେ ଯାଉ ଯାଉ ସେ ଗୋଟିଏ ପୋଖରୀ ଦେଖି ଗାଧୋଇବାକୁ ମନ କଲା ଏଣୁ ସେ ଟଙ୍କା ଥଳି ଆଉ ତା ଲୁଗାପଟାକୁ ସେଇଠି ରଖି ସେ ଗାଧେଇବାରେ ଲାଗିଲା এতকি বেড়ে গোটে ছেড়া সেই দেই যা সি সে টঙ্কা থিকে উঠে নিজ বাটরে চালগাল বাটরে সে দেখা কতজণ লোক ঘোড়ার চড়ি সিআড় আসুক ছেগুয়াল ভাবিলা এই মানে হচ্ছেন নিশ্চয় ডকায়ত এণু সে চটাপট টঙ্কা ব্যাগটা কু পাখে গোটে কূয়ের পকাই দূরক চালগাল এনে কৃষকটি গাধাই সারি কূলক উঠি দেখেত তা তা টঙ্কা থাও না ସେ ବିକଳ ହୋଇ ଏଣେତେଣେ ଖୋଜିବାକୁ ଲାଗିଲା ଏତିକିବେଳେ ମାଡ଼ି ଆସିଲା ପ୍ରବଳ ପବନ ତୋଫାନ ଘୂର୍ଣ୍ଣିଝଡ଼ ସେଇ ପବନରେ ତା ଗାମୁଛାଟି ତା ମୁଣ୍ଡରୁ ବାହାରି ଉଡ଼ିଯିବାରୁ ସିଏ ତା ପଛେ ପଛେ ଧାଇଁବାରେ ଲାଗିଲା ଆଉ ଦୁର୍ଯୋଗକୁ ସେଇ ଭଙ୍ଗା କୂଅରେ ଖସି ପଡ଼ିଲା କୂଅ ଭିତରେ ପଡ଼ି ଦେଖେ ତ ତା ଟଙ୍କାଥଳିଟି ସେଇଠି ପଡ଼ିଛି ସେ ଖୁସି ହୋଇ ଟଙ୍କାଥଳି ଧରି ଘରକୁ ଫେରିଲା ଆଉ ସେ ତା ସ୍ତ୍ରୀ ଆଗରେ ସବୁ କଥା କହିଲା କୃଷକର ସ୍ତ୍ରୀ କହିଲା ମୁଁ ତୁମକୁ ଏକଥା ଆଗରୁ କହୁନି କି କଠିନ ପରିଶ୍ରମ ଅର୍ଜିତ ଫଳକୁ କେବେ ବି କେହି ନେଇପାରିବେନି ଆମର ଝାଳବୁହା ଧନ ବୋଲି ଠାକୁର ତାହା ଆମକୁ ପୁଣି ଫେରାଇ ଦେଲେ ଏହାପରେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଭକ୍ତିର ସହିତ ଭଗବାନଙ୍କୁ ପ୍ରଣାମ ଜଣାଇଲେ ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା ଏକ ପୁରାତନ କାହାଣୀ ବୁଦ୍ଧିଅ ବା ସାହସେ ମଣିଷ ସିଂହାସନରେ ବସେ ପରିବେଷଣ ପର୍ଶୁରାମ ବେହେରା ଜଣେ ରାଜା ଥାଆନ୍ତି ଯେ ତାଙ୍କର ତିନି ପୁଅ ବୁଢ଼ା ହେଲାରୁ ରାଜା ରାଜା ଭାବନାରେ ପଡ଼ିଲେ ମୋ ଅନ୍ତେ କିଏ ରାଜଗାଦିରେ ବସିବ ଏଥିରେ ଭାବିବାର କ'ଣ ଅଛି ବଡ଼ ପୁଅ ତ ରାଜା ହେବା କଥା କିନ୍ତୁ ଭାରି ଅଳସୁ ଆସେ দিন দি পহরক উঠে অঢে পুকু কাঠি লাগি পাঁড়ি দিন তিন পহরক মুখার নইলে উয়সরে মজলিশ প্রজাঙ্ হানি লাভ বুঝবা বেড়াই মঝিআ বি বড় ভাইর পিছাধি চাল সান কথা নিয়ারা সে যেমি কড়ুয়া সেমিতি বলুয়া দিন রাতে প্রজাঙ্ হানি লাভ বুঝুয়া তাকে রাজ্য দিয়ে দিতে হলে লোক অপখ্যা করবে বড় থাউ থাউ সানুকু মূলক দিয়েল রাজা কিছু ঠিক করে পারি পণ্ডিত সভা ডাকলে পণ্ডিত মানে কহিলে মহারাজ যে বুদ্ধিয়া যাহার চরিত্র ভাল তা দি বুদ্ধি পরখ হু যে মণি নাগমণি মাস মুদি ও সরগর অপসরা পারিব সে রাজা হব ରଜା ବହୁତ ଟଙ୍କା ଟୋକର ଦେଇ ପୁଅମାନଙ୍କୁ ଏ ବିଷୟ ଶୁଣେଇଦେଲେ ତିନି ରାଜା ପୁଅ ଘୋଡ଼ା ପିଠିରେ ବସି ଯାଇ ରାତି ପହରକୁ ଗୋଟିଏ ବରଗଛ ମୂଳେ ପହଞ୍ଚିଲେ ଦୁଇ ବଡ଼ ପୁଅ ନିଜକୁ ଗଛରେ ବାନ୍ଧି ରଖିଲେ କାଳେ ବାଘକି ଭାଲୁ ଝିଙ୍କିନବ ସାନ ପୁଅ ଉଜାଗର ରହିଲା ମଣିନାଗ ସାପ ରାତି ଅଧରେ ସମୁଦ୍ରରୁ ବାହାରିଲା ତା ମୁଣ୍ଡ ମଣିଆଲୁଅରେ ଚଉଦିଗ ହାଲୋଳ ହୋଇଗଲା ମଣିଟି ଗଛମୂଳେ ଥୋଇ ସାପ ଚରିବୁଲି ବାହାରିଲା ବେଳେ ସାନପୁଅ ଖଣ୍ଡରେ ତାକୁ ଚୋଟେଇ ଦେଲା ମଣିଟିକୁ ସାଇତି ରଖିଲା ତାପରେ ମଣିନାଗ ସମୁଦ୍ରରୁ ଯେଉଁ ବାଟେ ଆସେ ସେ ବାଟେ ବାଟେ ସାନ ପୁଅ ଚାଲିଲା ହ୍ରଦକୂଳରେ ତିନି ଗୋଟିଏ ସ୍ୱର୍ଗର ଅପ୍ସରାଙ୍କୁ ଦେଖିଲା ସେମାନଙ୍କୁ ବିଭା ହେଲା ଅପସରାମାନେ ଇନ୍ଦ୍ରକୁ ନାଚ ଦେଖାଇବା ଲାଗି ରଥରେ ବସି ସ୍ୱର୍ଗକୁ ଗଲେ ସାନ ପୁଅ ତାଙ୍କ ସାଙ୍ଗରେ ଗଲା ଅପ୍ସରାଙ୍କ ନାଚବେଳେ ବାଜା ବଜାଇଲା ଇନ୍ଦ୍ର ତୃଷ୍ଟ ହୋଇ ସେମାନଙ୍କୁ ବହୁ ମୋତି ମାଣିକ ଓ ମଛ ମୁଦି ଦେଲେ ସାନ ପୁଅ ମାଛ ମୁଦି ସେମାନଙ୍କଠାରୁ ରଖିଲା ସାନ ଭାଇ ମଣିନାଗମଣି ଅପ୍ସରା ଓ ମଛମୁଦି ଘେନି ମନ ଖୁସିରେ ଫେରିବାର ଦେଖି ବଡ଼ଦି ଭାଇ ହିଂସାରେ ଜଳି ଉଠିଲେ ତାଠାରୁ ମୁଦି ଓ ମୁଣି ଛଡ଼ାଇ ନେଇ ତାକୁ ଗୋଟାଏ କୂଅରେ ଗୋଳାଇ ପକାଇଲେ ଅପସରାମାନଙ୍କୁ ସାଙ୍ଗରେ ଘେନି ବିଜୟ ଦର୍ପରେ ରାଜ୍ୟକୁ ବାହୁଡ଼ିଲେ ରାଜା ବଡ଼ ପୁଅକୁ ରାଜଗାଦି ଦେବା ବିଷୟରେ ମନ୍ତ୍ରୀ ପଣ୍ଡିତ ଓ ସଭାସଦମାନଙ୍କ ସହିତ ବସି ମନ୍ତ୍ରଣା କରୁଛନ୍ତି ଏତିକିବେଳେ ସାନ ପୁଅ ଖାଲି ହାତରେ ପହଞ୍ଚିଲା ବଡ଼ ପୁଅ କହିଲା ଏଇଟା କିଛି ନୁହେଁ ଗୋଟିଏ ହେଲେ ଜିନିଷ ଆଣିପାରିଲା ନାହିଁ ମୁଁ ସବୁ ଆଣିଛି রাজগাদি মোর মি মতো সাহায্য করেছি সে মোটর মন্ত্রী হব অফিস মানে কহিল ইয়ে দিই ভাই সান ভাই সব জিনিস ছড়াই নেই তা পকাই আসি আপনি বিভা হয়েছু রাজা একথা শুনে সান পুয়া করাইলে আড় দিই ভাইর বাহার করে সান পুয়িংহাসন দে অফসরা মানুষ ঘে महासुखरे प्रजा पालिला